ଗୋଳେଇକି ତାପରେ ଖାଇବା। ଦେଇଦିଅ ଖାଇଦିଅ ଖାଇଦିଅ। ୱାନ୍ସ ତାକୁ ଆପଣ ପୋତିଦେବେ, ତା ଦେହରେ ଟିକେ ପାଣି ବି ଦେଇଦେବା। ବର୍ତ୍ତମାନ ତିରୁପୁର ହାଟ ପାଖରେ ଅଛି ଏବଂ ମୁଁ ଆସିଛି ଟିକେ ଦହି ନେବା ପାଇଁ। ଚାଲନ୍ତୁ ଯିବା ଏବଂ ଓମଫେଡ଼ ଦୋକାନରୁ ଦହିଟା କିଣିଦେବା। ଦହି ଗୋଟେ ଦେଇଦେ, ଏଇଟା ଆସିଗଲା ଦହି ଆସିଗଲା। ସୋ ଏବେ ଚାଲନ୍ତୁ ଆଗକୁ ଯିବା ଆଉ ଅନ୍ୟାନ୍ୟ ଜିନିଷ ଗୁଡ଼ିକୁ କିଣିଦେବା। ବାହାରକୁ ଆସୁଛି ଆମେ ଗୋଟେ ପଡ଼ିଟେ ପିଇଦେବା, କାହିଁକିନା ପଡ଼ିଟା ଦେହ ପାଇଁ ବହୁତ ବଢ଼ିଆ, ସେଥିପାଇଁ ଗୋଟେ ପଡ଼ ପିଇବା। କାହିଁକିନା ପଡ଼ କେତେ କରି କ'ଣ ପାଣି ବାଲା ପଡ଼ କେତେ କରି ପୁରା ପାଣି ବାଲା ହିଁ ଦେବେ। ଥ୍ୟାଙ୍କ ୟୁ। ଚାଲନ୍ତୁ ଯିବା ପତ୍ର କିଣିବା, ସେଇଟା ଦରକାର। ଏଇଟା ୟା ଭିତରେ ପୁରୀ ଦିଅନ୍ତୁ। ବର୍ତ୍ତମାନ ଯିବା ଆଗକୁ, ଆଉ କିଛିଟା ଜିନିଷ କିଣିବାର ଅଛି, ଚାଲ ଯିବା। ଯାହା ବହୁତ ଖୋଜାଖୋଜି କରିବା ପରେ ପତ୍ର ଇଏ ବି ମିଳିଗଲା, ତାକୁ ବି ରଖିଦେବା। ଏଇଟା ଗୋଟେ 50 ଟଙ୍କା। ସୋ ସାବିତ୍ରୀ ସଜକୁ ଦେଖିକି ଆପଣମାନେ ଭାବିବେନି ଯେ ମୁଁ ମୋ ପାଇଁ କିଣିଛୁ ବୋଲି, ଜମା ବି କିଛି ଡାଉଟ୍ କରିବେନି, ଏମିତି ସେମିତି ଭାବିବେନି। ସେସବୁ ହେଉଛି ମୋର ଭଉଣୀମାନଙ୍କ ପାଇଁ। ତେବେ ଚାଲନ୍ତୁ ହାଟ ଭିତରେ ତ ଯାହା ଯେତିକି ଜିନିଷ ନେବାର ଥିଲା ନେବା ହେଇଗଲା, ବର୍ତ୍ତମାନ ଘରକୁ ଫେରିବା ଆଉ। ଆଉ ବାଟରୁ ଟିକେ ଚିକେନ୍ ବି ନେଇଯିବା, କାହିଁକିନା ହାଟ ଭିତରେ ଯେଉଁଠି ବି ମୁଁ ପଚାରିଲି ସବୁ ଦୋକାନରେ ଚିକେନ୍ ରେଟ୍ ଥିଲା 200 ଟଙ୍କା, କିନ୍ତୁ ଆମ ଘର ପାଖରେ 180 ଟଙ୍କା ଅଛି। ତ ବେଟର ଆମେ ଆମ ଘର ପାଖରୁ ହିଁ ନେବା। ବର୍ତ୍ତମାନ ମୁଁ ଆମ ଘର ପାଖ ଦୋକାନ ପାଖରେ ଆସି ପହଞ୍ଚିଗଲି। ଘର ପାଖରେ ମାନେ ଘର ପାଖରୁ ଟିକେ ଦୂରରେ ଥିବା ଗୋଟେ ଦୋକାନ ଯେଉଁଠି ଆମେ ରେଗୁଲାରଲି ସବୁ ପରିବାପତ୍ର କିଣୁ ମଉସାଙ୍କ ଦୋକାନରୁ, ସେଇଠି ଚାଲନ୍ତୁ ଯିବା ଏଇ ଦୋକାନଟି। ଆଜ୍ଞା, ଏଇଠି ସବୁ ପରିବା ଆଭେଲେବୁଲ୍ ଅଛି ଦେଖନ୍ତୁ। ଆଉ କାକୁଡ଼ି ଦେଇଦିଅନ୍ତୁ ଅଧ କିଲେ। ହଁ, କିଛି ଅସୁବିଧା ନାହିଁ। କାକୁଡ଼ି ଅଧ କିଲେ। ପରିବା ବି କିଣା ହେଇଗଲା, ଗାଜର ହେଇଗଲା, କାକୁଡ଼ି ହେଇଗଲା, ଏସବୁ ବି କିଣିଦେଲୁ। ବର୍ତ୍ତମାନ ଆଗକୁ ବଢ଼ିବା। ଆଉ ଆଜି ଯେହେତୁ ଘରେ ଭଉଣୀ ଅଛି, ତ ଭଉଣୀ ଗୋଟେ ସ୍ପେଶାଲ ରେସିପିଟେ କରିବ ଚିକେନ୍କୁ ନେଇକି, ଚିକେନ୍ କିଣିନେବା ଚାଲନ୍ତୁ। ସୋ ବର୍ତ୍ତମାନ ଚିକେନ୍ ଦୋକାନରେ ଆସି ପହଞ୍ଚିଗଲୁ। ଚିକେନ୍ କିଲେ କେତେ ଅଛି? 180 ଟଙ୍କା। ବଢ଼ିଆ, ଦେଇଦିଅ ତାହେଲେ କିଲେ। ହାଟ ପାଖରେ ଯେମିତି ଆମେ ଦେଖିକି ଆସିଲୁ, ପରିବାପତ୍ର ସବୁ କିଣାକିଣି ହେଇଗଲା। ଏଇଟା ହେଉଛି ଆମ ଘର ପାଖ ଦୋକାନ, ଏଇଠି ଆମେ ସବୁବେଳେ ଆସିକି ଚିକେନ୍ ନେଉ। ଯେଉଁଠି ଯେତେ ପ୍ରାଇସ୍ ଥାଉ ଯାହା ଥାଉ, ତାଙ୍କ ପାଖରେ ସବୁବେଳେ ଟିକେ ପୁରା ବଢ଼ିଆ ପ୍ରାଇସ୍, ରିଜନେବୁଲ୍ ପ୍ରାଇସ୍। ତୁମେ କାହିଁକି ସମସ୍ତଙ୍କ ପ୍ରାଇସ୍ଠାରୁ କମ୍ ନେଉଛ? ଆମ ନିଜର ଫାର୍ମ ଅଛି, ସେଥିପାଇଁ ଆମର ପ୍ରାଇସ୍ କମ୍ ରହୁଛି, ମାର୍କେଟରୁ 20 ଟଙ୍କା କମ୍। ବା ବଢ଼ିଆ କରୁଛ ଆଉ କ'ଣ। ଦେଶି କୁକୁଡ଼ା ବି ଆଣିକି ରଖୁନ ତାହେଲେ? ଦେଶୀ ଅଷ୍ଟ୍ରେଲିଆ ସବୁ ଆଭେଲେବୁଲ୍ ଅଛି, ସେପଟେ ଚିଆଁ ବି ପଡ଼ିଛି, ସେମିତି କୁକୁଡ଼ା ଚିଆଁ ବି ଆଭେଲେବୁଲ୍ ଅଛି। କେଉଁଠି ଏଇଠି ରଖିଦେଉଛ? ସବୁ ଦେଶୀ କେତେ ନେଉଛ? ଦେଶୀ ଆମର କିଲୋ 300 ଟଙ୍କା। ଚିକେନ୍ ତ କିଣାକିଣି ହେଇଗଲା, ବର୍ତ୍ତମାନ ଚାଲନ୍ତୁ ଘରକୁ ଫେରିବା ଆଉ ଦେଖିବା ଆଜି ଭଉଣୀ କ'ଣ ବନେଇବ ଏଥିରେ। ଘରେ ତ ଆସିକି ପହଞ୍ଚିଗଲୁ, ଘରକୁ ପଶିବା ପୂର୍ବରୁ ଆଗେ ଯେଉଁ ସବୁ ଜିନିଷ ଗୁଡ଼ିକ ଆଣିଛୁ ତାକୁ ଆଗେ ଭଲ ଭାବରେ ସାନିଟାଇଜ୍ କରିଦେବା। ତ ନିଜେ ବି ଟିକେ ସାନିଟାଇଜ୍ ହେଇଯିବା। ଆଳୁ, ପିଆଜ, ରସୁଣ, ଅଦା ସବୁ କଟାକଟି ହେଇଯାଇଛି। ଇଏ ହେଉଛନ୍ତି ସନ୍ତାପା, ହେଲା, ଇଏ ହେଉଛି ଆମ ସନୁ ଆଉ ଗୁଡ଼ୁ। ହେଇଗଲା ମ୍ୟାଗି ରେଡ଼ି, ଖାଇବ ଗୁଡ଼ୁ ନା ସନୁ ଖାଇବ, କିଏ ଖାଇବ ଏଇଟା? ତ ଆଉ ବିଲକୁଲ ବି ଡେରି କରିବାନି, ଫଟାଫଟ ସେ ଯିବା, ଚିକେନ୍କୁ ଆମେ ମ୍ୟାରିନେଟ୍ କରିଦେବା। ଚାଲ, ଗୋଟେ କିଲୋ ଚିକେନ୍କୁ ପୁରା ସାଇଡ଼୍ କରିକି ଏଇଠି ରଖାହେଇଛି, ଯାହାପରେ ପଡ଼ିବ ସବୁ ମସଲା ମସଲି, ତାପରେ ତାକୁ କରିଦିଆଯିବ ମ୍ୟାରିନେଟ୍। ପ୍ରଥମେ ଚିକେନ୍ରେ ଆମେ ପକାଇଦେବା ହଳଦୀ, ଲୁଣ, ସୋରିଷ ତେଲ, ଠିକ୍ ଅଛି ପକାଇଦେବ, ଅଦା ରସୁଣ, ତା ଦେହରେ ଆଉ କ'ଣ ମିଶିଛ ଲାଲି ଲାଲି? ଆଚ୍ଛା, ଅଦା ରସୁଣ, ଶୁଖିଲା ଲଙ୍କା ଆଉ ପିଆଜ ବଟା ମାଖି ଦେବା ନାଇଁ, ଆକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ଆଜି ଯିଏ ରେସିପିଟା ବନାଉଛନ୍ତି ସିଏ ହେଉଛନ୍ତି ଆମ ଭଉଣୀ, ତାଙ୍କ ନାଁ ହେଉଛି ଶାନ୍ତା ଆପା, ସିଏ ଆମର ବଡ଼ ଭଉଣୀ। ତାଙ୍କର ଆଜି ହାତ ରନ୍ଧା ରେସିପିଟା ନେବା, ସେ କିନ୍ତୁ କ୍ୟାମେରା ଆଗକୁ ଆସିବା ପାଇଁ ଚାହୁଁନାହାନ୍ତି, ତେଣୁ ତାଙ୍କୁ ଆମେ କ୍ୟାମେରାକୁ ଆଣିବାନି, କିନ୍ତୁ ତାଙ୍କ ରେସିପି ଯେଉଁଟା ତିଆରି ହେବ
ସେଇଟା ଖାଇକି ଆଜି ଦେଖିବା କେତେ ମଜା ଆସିବ। ବର୍ତ୍ତମାନ ଆଉ ଡେରି କରିବାନି, ପିଆଜ ଗୁଡ଼ାକୁ କାଟିଦେବା କାଟି। ହ୍ୟାଲୋ, ପୁରା ଘର କାମ, ଘର ପୋଛା ପୋଛି ଆଜି ଆଙ୍କ ଦାୟିତ୍ୱ। ଆଉ ଯେହେତୁ ଆଜି ସବୁ ଭଉଣୀମାନେ ସବୁ ପ୍ରକାର କାମ କରୁଛନ୍ତି, ତେଣୁ ମୋ ଉପରେ ବିଲକୁଲ ବି କିଛି ଟେନସନ ନାହିଁ। ଆଇ ଏମ୍ ଅଲ୍ ଫ୍ରି, ମୁଁ ଖାଲି ରେକର୍ଡ଼ କରିବି, ଏଡିଟ୍ କରିବି, ତାପରେ ତାକୁ ଆପଣଙ୍କ ପାଇଁ ପୋଷ୍ଟ କରିବି। ତୁ କ'ଣ କରୁଛୁ? ବର୍ତ୍ତମାନ ଯେମିତି ଦେଖୁଛନ୍ତି ଆପଣମାନେ, ପିଆଜକୁ କଟା ହେଇଗଲା, ସାଇଡ଼୍ କରି ରଖି ଦିଆହେଇଛି, ଆଳୁ ବି କଟା ହେଇଯାଇଛି। ଆଉ ବର୍ତ୍ତମାନ ସମୟ ଗୋଟେ ସ୍ପେଶିଆଲ ଇନଗ୍ରିଡ଼ିଏଣ୍ଟକୁ ମିକ୍ସ କରିବାର, ଯେଉଁଟାକି ମୋ ଭଉଣୀ ତାଙ୍କର ସିକ୍ରେଟ୍ ରେସିପି ବୋଲି କହୁଛନ୍ତି। ସେଇଟା ହେଉଛି, ଏଇଠି ଗୋଟେ ଗିନାଟେ ଅଛି, ତା ଦେହରେ ପଡ଼ିଲା ଲଙ୍କା ଗୁଣ୍ଡ, ଆଉ ଏଇଟା ପଡ଼ିଲା ହଳଦୀ ଗୁଣ୍ଡ। ଏଇଟା କ'ଣ ହେବ? ଏଇଟା ସେ ପିଆଜ ଯେତେବେଳେ ଫ୍ରାଏ ହେବ ସେତେବେଳେ ଦିଆଯିବ। ପିଆଜ ତ ମସଲା କିଛି କଷା ହେବନି ନା, ଏଇଟା ଦିଆଯିବ। ଆଚ୍ଛା, ଆଜି କିଛି କଷା କଷି ହେବନି, ଡାଇରେକ୍ଟ ସବୁ କିଛି? ବର୍ତ୍ତମାନ ଏଇଟା କ'ଣ ପକାଉଛ? ଚିକେନ ମସଲା। ଚିକେନ ମସଲା, ଆଚ୍ଛା, କ୍ୱାଣ୍ଟିଟି ବି ଆପଣ ଦେଖିଦେଲେ ସମସ୍ତେ। ତାକୁ ଆମେ ପାଣି ଦେଖି ଗୋଳେଇବା, ଏଥିରେ ପଡ଼ିଗଲା ଅଳ୍ପ ଟିକେ ପାଣି, ତାପରେ ତାକୁ କରିଦିଆ ହେଉଛି ଭଲ ଭାବରେ ମିକ୍ସ। ବର୍ତ୍ତମାନ କରେଇ ବସେଇଦେଲୁ ଚୁଲା ଗ୍ୟାସ ଉପରେ, ଗରମ ବି ହେଇଗଲାଣି, ତା ଦେହରେ ଆମେ ତେଲ ପକେଇଦେବା, ସୋରିଷ ତେଲ। ସୋରିଷ ତେଲ ପକେଇଲେ ଗୋଟେ ବଢ଼ିଆ ବାସ୍ନା, ଆଉ ସେଇ ବାସ୍ନାଟାରେ ହିଁ ସବୁ ଜିନିଷ ବଢ଼ିଆ ବଢ଼ିଆ ହେଇଯାଏ। ଆଳୁଟା ଭାଜିଦେବା ନାଇଁ। ସୋ ବର୍ତ୍ତମାନ ଆମେ ଆଳୁକୁ ତ ଛାଣିଦେଲୁ, ବର୍ତ୍ତମାନ ତେଲ ଗରମ କରିବା, ପିଆଜକୁ ଭାଜିବା, ଆଉ ଟିକେ କଷି ହେଲା ପରେ ଚିକେନଟା ନେକ୍ସଟ କେମିତି ହବ ସେଇଟା ଆପଣମାନେ ପୁରାପୁରି ଦେଖିଥାନ୍ତୁ। ଚାଲ ପିଆଜ ପକେଇବା ପରେ, ତାପରେ ତେଜପତ୍ର ଆଉ ସବୁ ଗୋଟା ମସଲା ପକେଇ ଦେବେ। କ'ଣ କ'ଣ ଦେଲେ ଗୋଟା ମସଲାରେ? ଲବଙ୍ଗ, ଡାଲଚିନି, ଜିରା, ଆପଣମାନେ ଦେଖିବେ ଆମ ରେସିପିଜରେ ଆମେ ଆଗେ ତେଲରେ ତେଜପତ୍ର ପକାଉ, ତାପରେ ଗୋଟା ମସଲା ପକାଉ, ତାପରେ ରୋଷେଇ ଆରମ୍ଭ କରୁ। କିନ୍ତୁ ଏଇଠି ଆମ ଭଉଣୀ କ'ଣ କଲେ ନା, ସେ ଆଗେ ତେଲରେ ସବୁ ତେଜପତ୍ର ଗୋଟା ମସଲା ନ ପକେଇକି ପିଆଜକୁ ଭାଜିଲେ, ତାପରେ ଯାଇକି ସେ ଜିନିଷ ପକେଇଲେ। ଏଇଟା ହେଉଛି ଡିଫରେନ୍ସ। ମାନେ ପିଆଜ ତ ଭଜାଭଜି ଚାଲିଛି, ତା ସାଙ୍ଗରେ ଚିକେନଟା ଏଇଠି ଅଛି, ୟା ଦେହରେ ଗୋଟେ କ'ଣ ଦହି ମିଶେଇବା ଆମେ। ଓକେ, ତାକୁ ବର୍ତ୍ତମାନ ଗୋଳେଇଦେବା। ଚିକେନକୁ ଗୋଳା ସରିଲା, ଦହି ସାଙ୍ଗରେ ବର୍ତ୍ତମାନ କିଛି ସମୟ ପାଇଁ ଢାଙ୍କିକି ସାଇଡ଼୍ କରିଦେବା, ତା ସାଙ୍ଗରେ ପିଆଜକୁ ଭାଜିଦେବା। ଆଚ୍ଛା, ୟା ଦେହରେ ପିଆଜ ଭାଜିଗଲା ପରେ କ'ଣ କରିବା ନେକ୍ସଟ? ପିଆଜ ଭାଜିଗଲା ପରେ ଆମେ ଯେଉଁ ବତେଇଛୁ ଏ ଗୁଣ୍ଡ ମସଲାଟାକୁ ତାକୁ ପକେଇବା। ଆମେ ବହୁତ କମ୍ ତେଲ ୟୁଜ୍ କରିକି ଆଜି ବନେଇବା, ଦେଖିବା କେମିତି ସେଇଟା ଆମେ ପକେଇବୁ। ଏଇଟା ପଡ଼ୁ ପଡ଼ୁ କ'ଣ ବଢ଼ିଆ ବାସ୍ନା ହେଲାଣି। ଆରେ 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 ଚିକେନ ଖାଇବି। ପିଆଜ ରସୁଣ ଅଦାବଟା ଦିଆଯିବ କାହିଁକି ନା ଆମେ ଅଲରେଡ଼ି ଚିକେନରେ ଦେଇଦେଇଥିଲୁ ସେଇଟା। ଆଉ ଏଇଟା ବର୍ତ୍ତମାନ ତେଲ ଛାଡ଼ି ଆସିଲାଣି, ଆପଣ ଯେମିତି ଦେଖିପାରୁଥିବେ। ୟା ଦେହରେ ବର୍ତ୍ତମାନ କ'ଣ କରିବା? ଆଚ୍ଛା, ଆଳୁ ଗୁଡାକ ଅଛି, ସେଇଟା ଆମେ ଚିକେନ ଟିକେ ହେଇଗଲା ପରେ ପାଖାପାଖି କେତେ ସମୟ ଟଙ୍କା ହବ? 10 ମିନିଟ୍ ପାଇଁ ବର୍ତ୍ତମାନ ଚିକେନକୁ ଏକଲା ଛାଡ଼ିଦେବା। କିଛି ସମୟ ଆଗରୁ ଆମେ ଚିକେନକୁ ଛାଡ଼ିକି ଯାଇଛୁ, ଏବେ ଯେମିତି ଦେଖିପାରୁଛନ୍ତି ତା ଦେହରେ ପାଣି ବି ମରିଗଲାଣି, ଭଲ ଭାବରେ କଷା ବି ହେଇଆସିଲାଣି। ଆଉ ଯେଉଁ ଆଳୁଟା ଥିଲା ଆମେ ଆଳୁଟା ବି ଦେଇଦେଇଛେ। ମସଲାଟା ଏବେ ହେଇଗଲାଣି, ତେଲ ଦେଖା ହେଲାଣି, ଏବେ ଆମେ ଗରମ ପାଣି ଦେଇଦେବା। ତାପରେ ତାକୁ ଟିକେ ଗୋଳ ଦେବା ନାଇଁ, ଡାକି ଦେଖନ୍ତୁ। କିଛି ଦିନ ଆଗରୁ ଆମେ ଗୋଟେ ପାଇନାପଲ୍ଟା ଆଣିଥିଲୁ, ତ
ତାକୁ ଚାଲନ୍ତୁ ପାଟିରେ ଆଜି ପୋତିଦେବା। ଯେମିତି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆମ ବାଡ଼ି ପାଖରେ ଆସି ପହଞ୍ଚିଯାଇଛି ଆଉ ମୋ ହାତରେ ଅଛି ଗୋଟେ ସପୁରୀର ମୂଳଟା ଯେଉଁଟାକୁ ଆମେ ବର୍ତ୍ତମାନ ମାଟି ଭିତରେ ପୋତିଦେବା ଏବଂ ତାର ଏଇ ମୂଳଟାକୁ ପୋତିଦେଲେ କ'ଣ ହେବ ନା ୟା ଦେହରୁ ଗଛ ବାହାରିବ ଯେଉଁଟାକି କିଛି ମାସ ପରେ ପୁଣି ଆଉ ଥରେ ସପୁରୀ ହେଇଯିବ। ମାସ ଲାଗେ କି ବର୍ଷ ଲାଗେ ମୁଁ ଜାଣିନି କିନ୍ତୁ ପୋତିଦେଲେ କୁହନ୍ତି ଏଇଟା ଗଛ ହେଇଯାଏ ବୋଲି ତେଣୁ ଚାହୁଁ ଆକୁ ଆମେ ପୋତିଦେବା। ୱାନ୍ସ ତାକୁ ଆପଣ ପୋତିଦେବେ ତା ଦେହରେ ଟିକିଏ ପାଣି ବି ଦେଇଦେବା ଯାହାଦ୍ୱାରା କ'ଣ ହେବ ନା ତା ମୂଳରେ ଟିକିଏ ଟିକିଏ ପାଣି ବି ଆସିଯିବ ଆଉ ସେଇଟା ଗଛଟି ଜନ୍ମ ନେବାରେ ସୁବିଧା ବି ହେବ ଯାହାଦ୍ୱାରା ପାଣିଟା ଟିକିଏ ହୋଲ୍ଡ ହେଇକି ରହିବ। ଫୁଲର ଗଛ ଅଛି ତାକୁ ବି ଏମିତି ଟିକିଏ ପାଣି ଦେଇଦେବା ଏଇଠି ବି ଟିକିଏ ପାଣି ଦେଇଦେବା। ସୋ ସପୁରୀ ଗଛ ତ ଲଗେଇଦେଲୁ ବର୍ତ୍ତମାନ ପାଣିଟାକୁ ବନ୍ଦ କରିଦେବା। ଚାଲନ୍ତୁ ତାହେଲେ ଘରକୁ ଯିବା ଦେଖିବା ଚିକେନ୍ ହେଲାଣି କି ନାହିଁ। ଅଲେ ଏଇଠି ତ ପୁରାପୁରି ବଏଲ୍ ଆସିଗଲାଣି ତା ମାନେ ଇଏ ପାଖାପାଖି ହେଇଗଲାଣି ଉପରେ ତେଲ ବି ପୁରାପୁରି ଛାଡ଼ି ଯାଇଛି ତା ମାନେ ବର୍ତ୍ତମାନ ସମୟ ୟାକୁ ଖାଇବାର। ଚାଲନ୍ତୁ ଦେଖିବା କେମିତି ହେଇଛି ଆଜି ୟାର ଟେଷ୍ଟ। ବିଲକୁଲ ବି ଡେରି ନକରି ଫଟାଫଟ ସେ ଭାତ ତରକାରୀ ବାଢ଼ିବା କାହିଁକିନା ପିଲାମାନଙ୍କୁ ବହୁତ ଜୋର ଭୋକ ହେଲାଣି। ତୋତେ ଭୋକ ହେଲାଣି? ଓକେ ଚାଲ ଭାତଟା ବାଢ଼ିଦେବା ସମସ୍ତଙ୍କ ପାଇଁ। ଆଉ ଇଏ ହେଉଛନ୍ତି ଯିଏ ରୋଷେଇ କରିଥିଲେ ଶାନ୍ତା ଆପା ଆମ ବଡ଼ ଭଉଣୀ ଆଉ ସେପଟେ ମାଆ ବସିଛନ୍ତି। ଆରେ ବା ତାହେଲେ ଇଏ ହେଲା ଆମର ଚିକେନ। ମୁସ୍କିଲ ହଁ ବଢିଆ ଦେଖାଯାଉଛି। ଯାହାକୁ ଗୋଟେ ଜମ୍ପ କରିବାକୁ ଚାହୁଁଛି ଆମେ ଦୁଇ ଜଣ ଖାଇବୁ। ତାକୁ ସାଲାଡ଼ ଦେଇନ ତ ଲିଭର ଦେବ ଦେଖିଦେବ ଭଲ। ସେମାନେ ପୁରା ଦବେଇଛି ସେ କହୁଛି ଚିକେନ ଗୁଡ଼ିକ ଦେଖନ୍ତୁ କେତେ ବଢିଆ ଦେଖାଯାଉଛି ପିସ୍ ଗୁଡ଼ା ବି ପୁରା ବଢିଆ ହେଇଛି। ତାକୁ ଚିକେନକୁ ଗୋଳେଇବା ଖାଇବା। ସୋନୁ ତ ଦେବି ନା ତୁ ନିଜେ ନବୁ? ହଉ ନିଅ ନିଜେ ନିଅ ଜଲ୍ଦି ଉଠାଅ ସେପଟେ ଯୋଉ ପିଲାଟି ବସୁଛି ସେ ଆଇଁଷ ଖାଏନି ତାର ଭେଜ କେମିତି ଲାଗୁଛି? ବଢିଆ। ଚାଲନ୍ତୁ ତାହେଲେ ଆମେ ଡେରି କରିବାନି ଗୋଳେଇବା ତା ଦେହରେ ଟିକେ ଗୋଳେଇକି ତାପରେ ଖାଇବା। ସବୁ ତ କ୍ରେଡିଟ ପଳେଇଲା ଶାନ୍ତା ବାପାକୁ ଆଜି। ନାଇଁ ମୁଁ ଯେମିତି ବନେଇ ତାଠୁ ଅଧିକ ନାଇଁ ଭଲ ହେଇଛି ତାଠୁ ଖରାପ ହେଇଛି ସତରେ ତୋଠୁ ବି ଅଧିକ ଭଲ ହେଇଛି। ଏଇରେ କ'ଣ କଲ କି ଆଉ ଯାହା କଲେ କିନ୍ତୁ ପ୍ରକୃତରେ ଯୋଉ ଦହିଟା ମିଶି ଦେଇଥିଲା ସେ ଦହିର ସ୍ମେଲଟା ଅଛି ସେଇଟା ହିଁ ବହୁତ ବଢିଆ ଲାଗୁଛି। ଆଉ
ଯାହାର ସ୍ପେଶାଲ ଜିନିଷ କ'ଣ ଥିଲା ନା, ଯେତେ ପ୍ରକାର ମସଲା ମସଲି ଥିଲା ସେଇଟା ଆମେ ଆରମ୍ଭରୁ ଦେଇଥିଲୁ ଚିକେନରେ। ସେଥିପାଇଁ ଚିକେନର କଲର୍ଟା ଦେଖନ୍ତୁ ବହୁତ ସାଧା ଅଛି, ଆଉ ଟେଷ୍ଟ ୱାଇଜ୍ ସେଇଟା କେଉଁ କୁହାଯିବ ତାହେଲେ ଟେଷ୍ଟ ବି ବହୁତ ବଢ଼ିଆ ଅଛି। କାରଣ ଏହାଦେହରେ ବହୁତ ହେଭି ମସଲା କିଛି ଲାଗୁନି, ବହୁତ ନର୍ମାଲ ପ୍ଲେନ୍ ଅଛି ପୁରାପୁରି, ଯେଉଁଟାକି ଆପଣଙ୍କୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମୋତେ ଏଥିରେ ଯେଉଁ ଦହିର ଫ୍ଲେଭରଟା ଫୁଟିକି ବାହାରୁଛି ସେଇଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଦେଉଛି, ଯେଉଁଟାକି ବେଶୀ ଭାତ ଖାଇକି ଯାଉଛି ତା ସାଙ୍ଗରେ। ଝୋଳ ଦେଇ ଚକଟି ଦବା ପୁରା ଭଲସେ, ଚିକେନରେ ଯଦି ପଡ଼ିଯିବ ଆଳୁ ତା ମଜା ଆହୁରି ବଢ଼ିଯାଏ। ପୁରା ବଢ଼ିଆ କରିକି ଆଳୁଟା ଦକଳିବ, ତାକୁ ପୁରା ଏମିତି ଗୋଳେଇ ଗାଳେଇକି ମାନେ କହିବା କଥା ହେଉଛି ସବୁଠୁ ଭଲ ଜିନିଷ ଏଥିରେ କ'ଣ, ଏଇ ଯେଉଁ ରେସିପିଟା ସ୍ପେଶାଲି ସାନ୍ତା ବାବୁ ବନେଇଲେ ଚିକେନ ହୋମ୍ ଷ୍ଟାଇଲ, ଏ ହୋମ୍ ଷ୍ଟାଇଲ ଦେଶୀ ପୁରା ଏକଦମ ତାର ପ୍ରସେସଟା ପୁରା ପୁରା ସିମ୍ପଲ ଥିଲା। ୟାଦେହରେ ଅଳ୍ପ ଅଦା ରସୁଣ ବଟା ପଡ଼ିଥିଲା, ଅଳ୍ପ ୟାଦେହରେ ମସଲା ମସଲି ଯେତିକି ଆପଣ ଦେଖିଥିଲେ, ଆଉ ସେସବୁ ଜିନିଷକୁ ଆରମ୍ଭରୁ ମ୍ୟାରିନେଟ୍ କରାଯାଇଥିଲା। ତେଲ ବହୁତ କମ୍, ଜଷ୍ଟ ଚିକେନକୁ ମ୍ୟାରିନେସନ ଯାହା ଯାହା ସବୁ କରାଯାଇଥିଲା ତାକୁ ତେଲରେ ପକାଇବ, ଢାଙ୍କା ମାରିଦେବ, ସରିଲା। ଗୋଟେ ଥର ଢାଙ୍କୁଣୀ ଖୋଲିଲା ବେଳକୁ ସେ ପୁରାପୁରି କଷିକି ରେଡ଼ି ହେଇଯାଇଥିବ, ବାହାର କରିବ, ଖାଇବ। ମ୍ୟାରିନେସନ ପାଇଁ ଟିକିଏ ଅଧିକ ସମୟ ଦେବେ, ଯାହାଦ୍ୱାରା କି ଚିକେନଟା ଆଉ ଟିକିଏ ବେଶୀ ଟେଷ୍ଟି ଲାଗିବ, ତା ଭିତରକୁ ସବୁ ପ୍ରକାର ମସଲା ଭଲ ଭାବରେ ଓଦା ହେଇଯିବ, ଭେଦି ହେଇଯିବ, ଆଉ ସେଇଟା ବହୁତ ବଢ଼ିଆ ସ୍ୱାଦ ଆଣିବ। ଚିକେନ ମ୍ୟାକ୍ସିମମ୍ ଟାଇମ୍ରେ କ'ଣ ହୁଏ, ଯେତେବେଳେ ଆମେ ବନେଇ ଖାଉ ତା'ର ଝୋଳଟା ସିନା ବହୁତ ବଢ଼ିଆ ହେଇଥାଏ, କିନ୍ତୁ ଚିକେନଟା ନର୍ମାଲ ସାଧା ରହିଥାଏ। କିନ୍ତୁ ଏଇଥିରେ ଚିକେନ ଭିତରକୁ ପୁରାପୁରି ସବୁ ପ୍ରକାରର ମସଲା ମସଲି ଯାଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଏପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓଟିକୁ ଦେଖିଲେଣି ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦେବେ। ସାନ୍ତାପଙ୍କ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ଆପଣ ଏ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ, ତଳେ କମେଣ୍ଟ ବକ୍ସରେ ଆପଣଙ୍କୁ କେମିତି ଲାଗିଲା ତା ବିଷୟରେ କହିବେ। କୋଭିଡ୍ ପାଇଁ ଆମେ ବାହାରକୁ ବେଶୀ ଯାଇପାରୁନୁ, ସେଥିପାଇଁ ଭିଡ଼ିଓ ଏମିତି ଆସୁଛୁ, ଯାହା ବି ଭିଡ଼ିଓ ହେବ ଘରୁ ହେବ, ଆଶା ଅଛି ଆପଣମାନେ ପସନ୍ଦ କରିବେ ଆଉ ଆପ୍ରିସିଏଟ୍ ମଧ୍ୟ କରିବ। ଇଏ ହେଉଛି ବର୍ତ୍ତମାନର ସିନ୍, କେତେ ସମୟ ଆଗରୁ ଗୋଟେ ପିଲା ଚକା ପିଣ୍ଡା ମାରି ବସି ଖାଉଥିଲା, ଏବେ ପେଟେଇକି ବସି ଖାଇଲାଣି, ଆଉ କିଛି ସମୟ ପରେ ସେ ଶୋଇକି ଖାଇବ। ଫାଇନାଲି ଗୋଟେ ପିଲାଟେ ଖାଇବ ଆଉ ତାକୁ କୁହା ହବ ଏତେ ବଡ ଗୁଣ୍ଡାଟେ ଦିଅ। ଚିକେନଟେ ଦିଆଯାଉ, ଆପଣମାନଙ୍କୁ ନିଜର ସାନବେଳର କଥା ନିଶ୍ଚୟ ମନେ ପଡ଼ୁଥିବ। ଏଇଟା ହେଉଛି ସୁପ୍ରିମ ବାହୁବଲି ଗୁଣ୍ଡା, ଦିଅ ଚାଲ ନଈ ପଡ଼ ଜଲ୍ଦି, ସୁପ୍ରିମ ବାହୁବଲି ଗୁଣ୍ଡା, ଗୁଣ୍ଡା ନମ୍ବର ଟୁ ଖିଆ ହେଇଗଲା। ଆଉ ବର୍ତ୍ତମାନ ବାକି ଯାହା ଖାଇବା ରହିଲା ତାକୁ ଆମେ ବାହାରେ କୁକୁରମାନଙ୍କୁ ଦେଇଦେବୁ ଖାଇବା ପାଇଁ, କାହିଁକିନା ଆମେ କେବଳ ଖାଇଲେ ହେବନି ଅନ୍ୟମାନଙ୍କୁ ବି ଦେବା ଦରକାର। ଏବଂ ତା'ର ଗୋଟେ ଟେକ୍ନିକ୍ ଅଛି, କୁକୁରମାନଙ୍କୁ ଡାକିବି ଆଉ ସେମାନେ ଫଟାଫଟ ସେ ଆସିବେ। ଦେଖନ୍ତୁ ସବୁ ଆସିଲେ, କିଛି ଡାକିବା ଦରକାର ନାହିଁ, ଖାଲି ଜଷ୍ଟ ଏ ସିଗ୍ନାଲ ଆଣ୍ଡ ଦେ ୱିଲ୍ ବି ଅନ୍। ସବୁ ଆସିଲେ ଆଉ ଖାଇଦେଲେ, ଦିଅ ଖାଇଦିଅ ଖାଇଦିଅ, ସବୁ ଖାଇଦେବେ। ସୋ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖିଲେଣି ତେବେ ଲାଇକ୍ଟେ କରିଦେବେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିଦେବେ, ଏବଂ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ମୋ ଫ୍ୟାମିଲିର ସଦସ୍ୟ ହେଇଯାଆନ୍ତୁ। ଦେଖା ହବ ଆଉ ଏକ ନୂଆ ଏପିସୋଡ଼ରେ। ଆପଣ ଯଦି ମୋତେ ସୋସିଆଲ ମିଡ଼ିଆରେ ଫଲୋ କରିବା ପାଇଁ ଚାହୁଁଛନ୍ତି ତେବେ ଲିଙ୍କ ସବୁ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଜୟ ଜଗନ୍ନାଥ।